ଏମ୍ବାଡ଼ିସି ଫଣ୍ଡେଡ଼୍ କରୁଛୁ, ଏଇଟା ମଲ୍ଟିପର୍ପଜ୍ ଷ୍ଟାଡ଼ିୟମ୍ ହେଇଛି, ଏହାର କାମ ହେଲା ମୁଁ ଦେଖିଲି କିଣି, ତା ଭିତରେ ଷ୍ଟାଡ଼ିୟମ୍ ଭିତରେ 4 ବ୍ୟାଡ଼ମିଣ୍ଟନ୍ ଅଛି, ଟେବୁଲ୍ ଟେନିସ୍ ଅଛି, ୟୋଗା ଅଛି, ଫିଜିଓଥେରାପି ଅଛି। ତା ଛଡ଼ା ଏଇଟା ହେଇଛି ଯେତେବେଳେ କିଛି କାଲାମିଟି ହେବ କି କୋଭିଡ଼ ହେବ, ୟା ଭିତରେ ଲୋକଙ୍କୁ ପୁରେଇକି ଟ୍ରିଟମେଣ୍ଟ କରିବେ ସେ ଟାଇମ୍ରେ ହେଲା। ସୋ ଏଇଟା ମଲ୍ଟିପର୍ପଜ୍ କରୁଛନ୍ତି ସେ। ଆଉ ରାମଚନ୍ଦ୍ରପୁର ସ୍କୁଲ୍ ଦେଖିଲି, ସ୍କୁଲ୍ ହେଇଛି, ଡବଲ୍ ଷ୍ଟୋରେଜ୍ ସ୍କୁଲ୍ ହେଇଛି ରାମଚନ୍ଦ୍ରପୁର ଲୋକାଲ୍ ସ୍କୁଲ୍, ସେ ଫଣ୍ଡିଂ କରୁଛୁ ଆମେ। ହଁ, ଫଣ୍ଡିଂ ବାଇ ମିନେରାଲ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆଣ୍ଡ ଓଏମବ। ଆଉ କେତେବେଳେ ଆମେ ଦେଖିବୁ ସବୁ କେମିତି କାମ ହେଉଛି।